ଆଉ ମାସକରୁ ବି କମ୍ ଦିନର ଅପେକ୍ଷା। ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଯାହାକୁ ନେଇ ଦେଶବାସୀଙ୍କ ମନରେ ଭରି ରହିଛି ଗଭୀର ଉତ୍ସାହ। ଏ ଭିତରେ ଆସନ୍ତାକାଲି ଅଯୋଧ୍ୟା ଯିବେ ପିଏମ୍ ମୋଦି। ଅଯୋଧ୍ୟାରେ ନୂଆ ରୂପରେ ପ୍ରସ୍ତୁତ ହୋଇଥିବା ରେଲୱେ ଷ୍ଟେସନ ଏବଂ ବିମାନ ବନ୍ଦରର ଲୋକାର୍ପଣ କରିବେ। ତେବେ ଏହି ଅବସରରେ ଏକ ରାଲିରେ ଯାଇ ଜନସଭାକୁ ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଗଭୀର ଉତ୍ସାହ। ଅଯୋଧ୍ୟା ହନୁମାନ ଗଡ଼ିରେ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କ ମନ୍ଦିରରେ ଶୁଭ ମନାସୁଛନ୍ତି ଶ୍ରଦ୍ଧାଳୁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱା। ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ କଥାରେ ଅଛି, ରାମ ନା ମିଲେଙ୍ଗେ ହନୁମାନ କେ ବିନା। ହନୁମାନ ଗଡ଼ି, ଇଏ ହେଉଛି ସେଇ ହନୁମାନ ଗଡ଼ି ଯେଉଁଠି ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ସେଠି ସିଏ ହନୁମାନଙ୍କର ଇଏ ବାସଗୃହ, ଇଏ ହେଉଛି ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଏଠି କୁହାଯାଇପାରେ ତୃତୀୟ ଯୁଗରୁ ଇଏ ହେଉଛି ସେଇ ହନୁମାନ ମନ୍ଦିର, ସେଇ ହନୁମାନ ଗଡ଼ି ଯାହା ଦଣ୍ଡାୟମାନ ରହିଛି ଅଯୋଧ୍ୟାର ନଗରୀ ମଧ୍ୟରେ। ଏବଂ ହନୁମାନ ହେଉଛନ୍ତି, କୁହାଯାଏ ଅଯୋଧ୍ୟା ନଗରୀର ରକ୍ଷକ, ସିଏ ହେଉଛନ୍ତି ହନୁମାନ ନଗରୀର ସୁରକ୍ଷା ପ୍ରହରୀ। ସିଏ ଯେପର୍ଯ୍ୟନ୍ତ ହନୁମାନ ଯେପର୍ଯ୍ୟନ୍ତ ଅଯୋଧ୍ୟାରେ ବସିଛନ୍ତି ସେ ପର୍ଯ୍ୟନ୍ତ ଯେତେ ବିପଦ ଆସିଲେ ମଧ୍ୟ ଅଯୋଧ୍ୟାକୁ ସବୁ ଟଳିଯିବ, ତେଣୁ ଏଭଳି ବିଶ୍ୱାସ ରହିଛି। ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ରାମଲାଲାଙ୍କ ଦର୍ଶନ ପାଇଁ, ସମସ୍ତେ ଗୋଟିଏ ମନରେ ଉତ୍ସାହ ରହୁଛି ଏବଂ ସେଇ ଭାବନା ରହୁଛି ଯେ ହନୁମାନଙ୍କର ଦର୍ଶନ କରିବେ। ଯେପର୍ଯ୍ୟନ୍ତ ସେମାନେ ହନୁମାନଙ୍କର ଦର୍ଶନ କରିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଦର୍ଶନ ଅଧୁରା ରୁହେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଅନ୍ୟପଟେ ଏକ ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଆପଣ ଦେଖିପାରୁଥିବେ ହନୁମାନ ମନ୍ଦିର ବାହାରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେଉଁ ଲଡ୍ରୁ ଦୋକାନ ଗୁଡ଼ିକ ରହିଛି, କାହିଁକିନା ହନୁମାନଙ୍କର ସବୁଠୁ ଯଦି ଆପଣ କହିବେ ପ୍ରିୟ ଭୋଗ ତାହା ହେଉଛି ଲଡ଼ୁ। ଲଡ଼ୁ ପ୍ରସାଦ ଲାଗେ, ଯେଉଁମାନେ ମଧ୍ୟ ଏଠି ଆସନ୍ତି ତା ମଧ୍ୟ ଲଡ଼ୁ ନେଇକି ଯାଆନ୍ତି। ପୁରା ଆଖପାଖର ସବୁ ଦୋକାନରେ ଆପଣ ଦେଖିପାରୁଥିବେ, ପ୍ରାୟତଃ ସବୁ ଦୋକାନ ଗୁଡ଼ିକରେ ଲଡ଼ୁ ପ୍ରସାଦ ବିକ୍ରି ହେଉଛି। ମିଷ୍ଟାନ୍ନ ଭାବେ ଏଠି ଲଡ଼ୁର ପ୍ରାଧାନ୍ୟ ରହିଛି ଏବଂ ସବୁକୁ ଗୋଟିଏ ରଙ୍ଗରେ ରଙ୍ଗାୟିତ କରାଯାଇଛି। ସେ ଲୋକଙ୍କ ନିଜସ୍ୱ ଘର ହଉ କିମ୍ବା ସରକାରୀ ଦୋକାନ ହଉ, ସମସ୍ତଙ୍କୁ ଗୋଟିଏ ରଙ୍ଗରେ ରଙ୍ଗାୟିତ କରାଯାଇଛି। ଯେଉଁମାନେ ମଧ୍ୟ ଏଠୁ ଆସୁଛନ୍ତି ସେମାନେ ମଧ୍ୟ ସେଇ ରଙ୍ଗରେ ରଙ୍ଗିତ ହେଉଛନ୍ତି। ଆମ ସହିତ ଅଛନ୍ତି ରାମାୟଣର ଗବେଷକ ଭାଷ୍ୟକାର ଡାକ୍ତର ଗଣେଶ୍ୱର ସ୍ୱାଇଁ, ତାଙ୍କ ସହିତ ମଧ୍ୟ ଦୁଇପଦ ଆଲୋଚନା କରିବା। ପୂର୍ବରୁ ଆମେ ଅନେକ ପ୍ରସଙ୍ଗ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। କଥାରେ ଅଛି ରାମ ନା ମିଲେଙ୍ଗେ ହନୁମାନ କେ ବିନା, ହନୁମାନଙ୍କ ବିନା ରାମ ମିଳିବେନି, ଇଏ ବିଶ୍ୱାସ ରହିଛି ଏବେ ନୁହେଁ ବହୁତ ପୁରୁଣା। କଣ କହିବେ ଆଜ୍ଞା? ରାମାୟଣର ଅଦ୍ୱିତୀୟ ଚରିତ୍ର, ରାମଙ୍କର ପରମ ଭକ୍ତ ହେଉଛନ୍ତି ବୀର ବଜରଙ୍ଗ ବାଲୀ ହନୁମାନଜୀ ମହାରାଜ, ଯେଉଁଥିପାଇଁ କୁହାଯାଇଛି ଅତୁଲିତ ବଲଧାମ ହେମ ଶୈଲାବ ଦେହମ ଧନୁଜବନ କୃଷାନଂ ଜ୍ଞାନିନମ ଅଗ୍ରଗଣ୍ୟମ ସକଲ ଗୁଣ ନିଧାନଂ ବାନରାଣଂ ମଧିସ ରଘୁପତି ପ୍ରିୟ ଭକ୍ତମ ସତତଂ ନମାମ। ଏଇ ହେଉଛି ସେଇ ପବିତ୍ର ହନୁମାନ ଗଡ଼ି, ରାମାୟଣର ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନ, ଯେଉଁ ଶ୍ରଦ୍ଧାଳୁମାନେ ରାମଙ୍କର କୀର୍ତ୍ତି ସ୍ଥାନ ଦର୍ଶନ କରନ୍ତି, ଏଇଠାରେ ପ୍ରଭୁଙ୍କର ପରମ ଭକ୍ତ ରାମ ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତି। ମୋର ମନେ ପଡ଼ିଯାଉଛି ସେଦିନ କଥା, ହନୁମାନ ସୁନ୍ଦର ଭାବରେ କହିଥିଲେ, ଆପଣ କିଏ? ନା ରାମ ଦୂତ ଅତୁଲିତେ ବଲଧାମା ଅଞ୍ଜନୀ ପୁତ୍ର ପବନ ସୁତନାମା। ଏବଂ ଯେତେବେଳେ ସମସ୍ତେ ବିଦାୟ ନେଇଗଲେ, ଅଭିଷେକ ଉତ୍ସବର ଅନ୍ତିମ ପର୍ଯ୍ୟାୟ, ହନୁମାନଙ୍କୁ ଯେତେବେଳେ ରାମ ପଚାରିଲେ ତମେ କଣ ଚାହୁଁଛ, କହିଲା ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ସିଓ ରାମ ଚରଣ ରତି ମୋରେ ଅନୁଦିନ ବଢ଼ଉ ଅନୁଗ୍ରହ ତୋରେ, ପ୍ରଭୁ ସେଇ ରାମ ସୀତାଙ୍କର ଯୁଗଳ ପାଦ ପଦ୍ମରେ ମୋର ଅଚଳାଚଳ ଭକ୍ତି ରହୁ। ସେଇ ସ୍ମୃତି ସ୍ୱରୂପ ଏଇ ହେଉଛି ସେଇ ହନୁମାନ ଗଡ଼ି, ଆଉ ଯୋଉ ହନୁମାନ ଗଡ଼ିରେ ପ୍ରଭୁ ବୀର ବଜରଙ୍ଗ ବାଲି ପୂଜା ପାଉଛନ୍ତି। ଏବଂ ସବୁଠୁ ବଡ କଥା, ଏଇ ଯୋଉ ପଥଟି ଦେଖୁଛନ୍ତି ଆପଣ, ଏ ପଥଟି ହେଉଛି ରାମ ପଥ। ଏବଂ ଏଇ ଯୋଉ ଚତୁର୍ପାର୍ଶ୍ୱରେ ଆମର ଓଡ଼ିଶାରେ ଯେଭଳି ଭାବରେ ମନ୍ଦିରରେ ନଡ଼ିଆ କଦଳୀ ଭୋଗ କରାଯାଏ, ସେହି ନ୍ୟାୟରେ ହନୁମାନ ଗଡ଼ିରେ କୌଣସି ଭୋଗ କରାଯାଏନି, କେବଳ ଲଡ଼ୁ। ଯେଭଳି ଭାବରେ ଗଣେଶଙ୍କର ପ୍ରିୟ ଲଡ଼ୁ ହେଉଛି ରାଶି ଲଡ଼ୁ, ଏବଂ ହନୁମାନଙ୍କ ପ୍ରିୟ ଲଡ଼ୁ ହେଉଛି ବେସନ ଲଡ଼ୁ। ଏଠାରେ ଆପଣ ଦେଖିବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବେସନ ଲଡ଼ୁ କେବଳ ଭୋଗ ଲାଗି ହୁଏ, ତେଣୁ ଏ ପୀଠର ମହାତ୍ମ୍ୟ। ଆଉ ଗୋଟେ ବଡ଼ ସନ୍ଦେଶ, ଏ ଅଯୋଧ୍ୟାର ଯେତେ କୀର୍ତ୍ତିରାଜି ଅଛି, ମୁଁ ଦେଖୁଥିଲି ଅନୁଭବ କରୁଥିଲି, ପ୍ରତିଟି ଛତ୍ରଛତ୍ର ଅନୁଧ୍ୟାନ କରୁଥିଲି ଅନୁସରଣ କରୁଥିଲି, କୌଣସି ପ୍ରାଚୀନ କୀର୍ତ୍ତିରାଜିକୁ ନ ଭାଙ୍ଗି ସେ ତାଙ୍କର ଡେଭଲପମେଣ୍ଟ କରୁଛନ୍ତି।
आमे जे भली भाव रे रास्ता कड़े रास्ता प्रशस्त हवा पाई 500 वर्षर गच्छ को चढ़ा चढ़ हानि दौचे 5 मिनिट भितर किंतु अयोध्या एक व्यतिक्रम जे कौनसी प्राचीन कीर्तिराजी जे जेते भग्न अवस्था विकास होउची किंतु प्राचीन कीर्तिराजी हाँ विकास होउची किंतु कौनसी प्राचीन कीर्तिराजी को से माने हजार हजार वर्षर जो मठ रही जो करुणा निधान मठ छोट छाउणी मठ हनुमान जी मठ जानकी आश्रम जेते सब बड़ बड़ आश्रम अच्छी ताको कौनसी प्रकार न भांगी से माने ताको माने सुरक्षा दे मध्यम विकास हो पारुची तेणु जो अयोध्या आज चलचंचल राममय अयोध्या चलचंचल कह कैमेरा पर्सन आदित्य को आपन को देखे ये होची आपन देखी पार्थे लड्डू प्रसाद होची हनुमान सबुठ प्रिय प्रसाद एवं जो माने आसुचंती ताम निश्चित भाव लड्डू प्रसाद नहीं कि भीतर को जाउचंती लड्डू होउचंती हनुमान सबुठ प्रिय प्रसाद बोली कह जाए तो निश्चित भाव संपूर्ण अयोध्या नगरी आज राममय हो उठी सबुठ विकास होईची किंतु प्राचीन कीर्तिराज को उज्जीवित करने प्रचेषा होती राम हनुमान गढ़ी कैमरा पर्सन आदित्य सहित गगन अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।